ଆମର ଆଉ ଜଣେ ଯଶସ୍ୱୀ ମନ୍ତ୍ରୀ ଓଡ଼ିଶା ସରକାରର ରବିନାରାୟଣ ନାୟକ ମହୋଦୟ, ଦୁର୍ଗା ତନ୍ତୀ ଏମ୍ ଏଲ୍ ଏ ରଘୁନାଥ ମଲ୍ଲିକ, ଶ୍ରୀମତୀ ସୁଭା ଶର୍ମା ସେକ୍ରେଟେରୀ ଓମେନ୍ ଏଣ୍ଡ ଚାଇଲ୍ଡ ଏବଂ ଆମର କଲେକ୍ଟର ମନୋଜ ମହାଜନ ମହୋଦୟ, ମଞ୍ଚ ତଳେ ବସିଥିବା ବିଶିଷ୍ଟ ଅତିଥିମାନେ, ମା ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ମୁଁ ବି ବ୍ୟକ୍ତିଗତ ଭାବରେ କ୍ଷମା ଚାହୁଁଛି ଯେ ଆପଣଙ୍କର ଏ ପ୍ରୋଗ୍ରାମରେ ଟିକେ ଡେରି ହୋଇଗଲା, ଆଉ ସେଥିପାଇଁ ଆପଣମାନେ କଷ୍ଟ ପାଇଛନ୍ତି, ମୁଁ ସେଥିପାଇଁ ହାତ ଯୋଡ଼ିକି ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛି। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଥମ କିସ୍ତିର ତୃତୀୟ ରିଲିଜ ଯେଉଁଟା କି ସୁନ୍ଦରଗଡ଼ ମାଟିକୁ ସେମାନେ ସିଲେକ୍ଟ କଲେ, ଆଉ ଏଠି ଆସିକିରି ଏବେ ମୁଖ୍ୟମନ୍ତ୍ରୀ ମହୋଦୟ ବଟନ ଦବାଇଲା ପରେ ଆପଣ ପଇସା ଲୋକଙ୍କ ଆକାଉଣ୍ଟକୁ ଯିବ, ମୁଁ ତାଙ୍କୁ ଧନ୍ୟବାଦ ଏଥିପାଇଁ ବି ଦେଉଛି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଆପଣ 2,47,000 ଲୋକଙ୍କୁ ଆମର ଜିଲ୍ଲାରେ ଦେଇସାରିଛନ୍ତି। ଆଜି ଯେଉଁ ବଟନ ଦବାଇବେ ସେଥିରେ ଆପଣଙ୍କର 94,00,000 ଆପଣ ହିତାଧିକାରୀ ଏଠି ତାଙ୍କର ପଇସା ପାଇବେ। ସବୁଠୁ ବଡ଼ କଥା ହେଲା ଯେ ଆଜି 288 ପ୍ରୋଜେକ୍ଟ ଯାହାର ମୂଲ୍ୟ 312.03 କୋଟି ଟଙ୍କା ତା'ର ଫାଉଣ୍ଡେସନ ଷ୍ଟୋନ୍ରେ ହେବ, ଏବଂ 692 ପ୍ରୋଜେକ୍ଟ 808.03 କୋଟି ଟଙ୍କା ଯାହାକି କମ୍ପ୍ଲିଟ୍ ହୋଇଯାଇଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଆପଣ ଭର୍ଚୁଆଲି ଏଠି ତାଙ୍କୁ ଇନାଗୁରେସନ୍ କରିବେ। ତାର ସଙ୍ଗେ ସଙ୍ଗେ 2 ନୂଆ ଯୋଜନା ମଧ୍ୟ ଶୁଭାରମ୍ଭ କରିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏ ଯୋଜନା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଲଞ୍ଚ କଲା, କିଛି ଲୋକ ତାକୁ କ୍ରିଟିସାଇଜ୍ କରିବା ଆରମ୍ଭ କରିଥିଲେ, କିନ୍ତୁ ପରେ ସେମାନେ ଜାଣିଗଲେ ଯେ ଏ ଯୋଜନା ଅତ୍ୟନ୍ତ ସଫଳତାର ସହିତ ଚାଲିଛି ଏବଂ କଣ୍ଟିନ୍ୟୁ ରହିବ। ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାର ବାର କହୁଛନ୍ତି ଇଏ ଶେଷ ନୁହେଁ, ଯେଉଁ ଯେଉଁଠି ବି ହିତାଧିକାରୀ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରୁଛନ୍ତି ବା ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରୁଛନ୍ତି ତାଙ୍କର ଭେରିଫିକେସନ୍ ହେଉଛି, ଏବଂ ଭେରିଫିକେସନ୍ରେ ମଧ୍ୟ ଆପଣଙ୍କର ହେଲା ପରେ ଆପଣଙ୍କୁ ଆପଣଙ୍କର କିସ୍ତି ଯାଉଛି। ଇଏ କୌଣସି ବନ୍ଦ ହେବାର ନାହିଁ, ଇଏ କୌଣସି ସ୍ତରରେ ଗୋଟେ ସୀମିତ ହୋଇକି ରହିବ ଏମିତି ନାହିଁ, ଇଏ କଣ୍ଟିନ୍ୟୁଅସ୍ ରହିବ। ଆଜିକାର ନୂଆ ଟେକ୍ନୋଲୋଜି ଯୁଗରେ ଆପଣମାନେ ନିଜେ ଘରେ ବସିକିରି ନିଜର ମୋବାଇଲରୁ ବି ଆପଣଙ୍କର ଆପ୍ଲିକେସନର ସ୍ଥିତି କ'ଣ ଅଛି ଏଇଟା ଆପଣମାନେ ଜାଣିପାରିବେ। ଏସବୁ ବିଷୟରେ ଆମେ ଧୀରେ ଧୀରେ ସଚେତନ ହେବା ଦରକାର ଅଛି, ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ବାର ବାର ପପୁଲାରାଇଜ୍ କରୁଛନ୍ତି, ମୋତେ ଯାହା ଖବର ଅଛି ରାଜ୍ୟ ସରକାର ତାକୁ ଫେରି ଡ୍ରାଇଭ୍ କରିବେ, ଗୋଟେ ସ୍ପେଶାଲ ଡ୍ରାଇଭ୍ କରିକିରି ଯେଉଁମାନେ ରହିଯାଉଛନ୍ତି ତାକୁ ମଧ୍ୟ ସେମାନେ ଆମର ନିର୍ବାଚନରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ତାକୁ ପାଳନ କରିଛୁ ଏବଂ ସକ୍ସେସଫୁଲି ଇଏ ପ୍ରୋଗ୍ରାମ ଆଉ ଆଗକୁ ଯାଉଛି। ସେଥିପାଇଁ ମୁଁ ଆମର ସରକାରକୁ ମୁଁ ଧନ୍ୟବାଦ ଦେଉଛି, ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।